ପୁଣି ଫେଲ୍ ମାରିଛି ସର୍ବଶିକ୍ଷା ଅଭିଯାନ। ସରକାର କୁନି କୁନି କୋମଳମତି ଶିଶୁମାନଙ୍କ ପାଇଁ ହେଉଥିବା ଯୋଜନା କେବଳ ପ୍ରହସନ ବୋଲି ଏଥିରୁ ଜଣାପଡ଼ିଛି। ଛତା ତଳେ ପିଲାଙ୍କ ଭବିଷ୍ୟତ, ସେ ପୁଣି ରାଜଧାନୀ ନିକଟ ସତ୍ୟବାଦୀ, ଯେଉଁଠି ଖୁବ୍ ଶୀଘ୍ର ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବ ବୋଲି ଐତିହାସିକ ନିଷ୍ପତ୍ତି ନେଇଛନ୍ତି ସରକାର। 6ରୁ 14 ବର୍ଷର ଶିଶୁମାନଙ୍କୁ ସ୍କୁଲ ମୁହାଁ କରିବା ପାଇଁ କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ ପ୍ରସ୍ତୁତ କରୁଛନ୍ତି ନାନା ଯୋଜନା, ବ୍ୟୟ କରୁଛନ୍ତି ବିପୁଳ ଅର୍ଥ। ହେଲେ କେଉଁଠି ଘର ଅଛି, ବିଦ୍ୟାର୍ଥୀ ନାହାନ୍ତି ତ ଆଉ କେଉଁଠି? ବିଦ୍ୟାର୍ଥୀ ଭରପୁର ହେଲେ ଘର ଅଭାବ, ଏହିଭଳି ଏକ ବିଦ୍ୟାଳୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଅଲୁଗୁମ ବିଦ୍ୟାଳୟରେ। ଦେଖିବା ଏହି ରିପୋର୍ଟରୁ। ପାଠପଢ଼ା ଚାଲିଛି, ବିଦ୍ୟାର୍ଥୀଙ୍କ ଗୋଟିଏ ହାତରେ କଲମ ଓ ବହି, ଆଉ ଗୋଟିଏ ହାତରେ ଛତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳଗୁମ ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟରେ। 1901 ମସିହାରେ ପ୍ରତିଷ୍ଠିତ ଏହି ବିଦ୍ୟାଳୟ 2003 ମସିହାରେ ପାଳନ କରିଥିଲା ସୁବର୍ଣ୍ଣ ଜୟନ୍ତୀ। ଅତିଥି ଥିଲେ ତତ୍କାଳୀନ ରାଜ୍ୟପାଳ ଡକ୍ଟର ଏମ୍ ରାଜେନ୍ଦ୍ରନ। ହେଲେ ପରିତାପର ବିଷୟ, ସୁବର୍ଣ୍ଣ ଜୟନ୍ତୀ ପାଳନ କରିଥିବା ଏହି ବିଦ୍ୟାଳୟର ବିଦ୍ୟାର୍ଥୀ ଏବେ ବିଦ୍ୟାଳୟ ଅଗଣାରେ ପାଲ ଉପରେ ଛତା ଧରି ପାଠ ପଢ଼ୁଛନ୍ତି। ତେବେ 8ଟି ଶ୍ରେଣୀ ପାଇଁ 2ଟି ଶ୍ରେଣୀଗୃହ ରହିଛି, ଆଉ 2ଟି ଶ୍ରେଣୀଗୃହରେ 4ଟି ଶ୍ରେଣୀ, ଆଉ 4ଟି ଶ୍ରେଣୀ ପଦାରେ। ଏହାକୁ ଦେଖି ଅଭିଭାବକମାନେ ବିଭିନ୍ନ ସ୍ଥାନରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ପିଲାମାନେ ସେମିତି ଛତା ଧରି ପାଠ ପଢ଼ୁଥିବା ଦେଖିବାକୁ ସେମାନେ ବାଧ୍ୟ ହେଉଛନ୍ତି। ଏପଟେ ଗ୍ରାମବାସୀମାନେ ବିଫଳ ହେବା ପରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମଧ୍ୟ ତାଙ୍କ ପାରୁ ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ଜଣାଇଛନ୍ତି, ହେଲେ ତାହା ବି କୌଣସି ସଫଳ ହୋଇପାରିନାହିଁ। ସ୍କୁଲ ଘର ଭାଙ୍ଗି ଯାଇ ଆମେ ବାହାରେ ପାଠ ପଢୁଛୁ, ଆମେ ଚାହୁଁଛୁ ଆମ ପାଇଁ ଘର, ଆମେ ଭଲରେ ପାଠ ପଢୁ। ଏଠାରେ ହେଉଛନ୍ତି 253 ଜଣ ପିଲା ବିଦ୍ୟାର୍ଥୀମାନେ ପାଠ ପଢ଼ନ୍ତି। ଏଠାରେ 4ଟି ଗୃହ ଅଛି, ତେଣୁ ପିଲାମାନେ ବର୍ଷା ହେବା ଦ୍ୱାରା ପିଲାମାନେ ଏଠାରେ ପଢ଼ିପାରୁନାହାନ୍ତି। ଗୋଟିଏ ଏଠାରେ ବହୁତ ପିଲା ଥିବାରୁ ଗୋଟିଏ ଶ୍ରେଣୀରେ ଅଧିକ ପିଲାଗୁଡ଼ିକୁ ପଢ଼ାଇବା ସମ୍ଭବ ହେଉନାହିଁ। ତେଣୁ ଆମେ ଏଇ ସ୍କୁଲରେ ଆମେ ସରକାରଙ୍କୁ ବିନୋଦ କରୁଛୁ ଯେ ଅଧିକ ଏଠାରେ ଅଧିକ ଗୃହ ନିର୍ମାଣ କଲେ ପିଲା ବିଦ୍ୟାର୍ଥୀମାନେ ସମ୍ଭବ ହୋଇ ପଢ଼ିପାରିବେ ଓ ଭଲ ନମ୍ବର କରିପାରିବେ। ଯେ ଗ୍ରାମାଞ୍ଚଳର ଗରିବ କୃଷକମାନଙ୍କର ପିଲା କିଭଳି ଭାବରେ ଅବହେଳିତ ହିସାବରେ ପାଠ ପଢୁଛନ୍ତି, ଏଠି ଶ୍ରେଣୀଗୃହଟିଏ ନାହିଁ, ଏଠି ପାଚେରୀ ନାହିଁ, ଯେଉଁଭଳି ଭାବରେ ଏଠି ପାଠ ପଢୁଛନ୍ତି ତା ହେଉଛି ଦୁଃଖ ଓ ପରିତାପର ବିଷୟ। ଏଠି ସରକାରଙ୍କ ନିର୍ଦ୍ଦେଶ ଅଛି, ଚିଠି ଆସିଯାଉଛି, ଯଦି ପିଲାକୁ ଗାଡ଼ି ମାରିଗଲା ତାହେଲେ ସେଥିପାଇଁ ହେଡ଼ମାଷ୍ଟର ଦାୟୀ, ଯଦି ଗୋଟେ ପିଲାକୁ ଘଡ଼ଘଡ଼ି ମାରିଦେଲା ତାହେଲେ ସେଥିପାଇଁ ପ୍ରଧାନ ଶିକ୍ଷକ ଦାୟୀ। ଆରେ ଏଠି ତ ଶ୍ରେଣୀଗୃହ ନାହିଁ, ପିଲା ଖରାରେ ପାଠ ପଢୁଛନ୍ତି, ଗଛ ମୂଳେ ପାଠ ପଢୁଛନ୍ତି, ବର୍ଷା ହେଲେ ସେମାନେ ବାରଣ୍ଡାରେ ପାଠ ପଢୁଛନ୍ତି, ବାରଣ୍ଡାରେ ବର୍ଷା ସେମାନେ ପାଠ ପଢିଲା ପରେ ବଜ୍ରାଘାତ ହେଲା, ଯଦି ଗୋଟେ ପିଲା ମଲା ଏଠି ପ୍ରଧାନ ଶିକ୍ଷକ ଦାୟୀ ହେବ କାହିଁକି? ଏ ସରକାରଙ୍କର କେଉଁ ନୀତି? ତେଣୁ ମୁଁ ଅଭିଭାବକ ହିସାବରେ କହୁଛି, ସରକାରକୁ ଚେତାବନୀ ଦେଉଛି, ଏ ସ୍କୁଲ ପାଇଁ ସର୍ବଶିକ୍ଷା ଅଭିଯାନରେ କୋଟି କୋଟି ଟଙ୍କା ଆସୁଥିବା ବେଳେ ଆଜି ମାନ୍ୟବର ଜିଲ୍ଲାପାଳ ପୁରୀ କାହିଁକି ଅବହେଳିତ କରିଛନ୍ତି, ଶିକ୍ଷା ପ୍ରକଳ୍ପ ଅଧିକାରୀ କାହିଁକି ଏଠି ଦୃଷ୍ଟି ଦେଉନାହାନ୍ତି? ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଶ୍ରେଣୀଗୃହ ଚାଲିଛି, କିନ୍ତୁ ଏଠି 4ଟି ଶ୍ରେଣୀଗୃହ ଅଛି ମାତ୍ର, ତେଣୁ ବାଧ୍ୟ ହୋଇ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଠ ପଢ଼ିବା ପାଇଁ, ତେଣୁ ବାଧ୍ୟ ହୋଇ ସେମାନେ ପଡ଼ିଆରେ ବସି ପାଠ ପଢ଼ୁଛନ୍ତି। କଲେକ୍ଟରଙ୍କ ପାଖକୁ ଯାଇଛୁ, ବିଓଙ୍କ ପାଖକୁ ଯାଇଛୁ, ପ୍ରାୟ ଶିକ୍ଷା ଅଧିକାରୀଙ୍କ ପାଖକୁ ଯାଇଛୁ, ଏପରିକି ବିଧାୟକଙ୍କ ପାଖକୁ ବି 2ଥର ଯାଇଛୁ। ବିଧାୟକ କହିଛନ୍ତି, ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କିଛି ଫଳପ୍ରଦ ନାହିଁ। ବେଶୀ ଦୁଃଖ ଲାଗୁଛି, 8ଟି ଶ୍ରେଣୀ ପାଇଁ 4ଟି ମାତ୍ର ଶ୍ରେଣୀଗୃହ, ପିଲାମାନେ 4ଟି ଶ୍ରେଣୀର ପିଲାମାନେ ଘର ଭିତରେ ପଢ଼ିଲା ବେଳେ ଆଉ 4ଟି ଶ୍ରେଣୀର ପିଲାମାନେ ବାହାରେ ବସିକରି ପଢ଼ୁଛନ୍ତି। ସକାଳବେଳା ସେମାନେ ବାରଣ୍ଡାରେ ପଢ଼ୁଛନ୍ତି, ଉପରବେଳା ବାଧ୍ୟ ହୋଇକରି ଆମେ ତାଙ୍କୁ ପଡ଼ିଆକୁ ଆଣୁଛୁ, କାରଣ ଖାଇସାରିଲା ପରେ ସେଗୁଡ଼ାକ ସବୁ ଓଦା ହୋଇଯାଉଛି, ତେଣୁ ବସିବା ସମ୍ଭବ ହେଉନି ପିଲାମାନଙ୍କ ପାଇଁ, ତେଣୁ ବାହାରେ ଆଣିକି ପଢ଼ାଉଛୁ। ପିଲାମାନେ ଏଇ ବର୍ଷା ଋତୁରେ ଛତାଟିମାନ ଧରିକିରି ଆସିଛନ୍ତି, ହଠାତ୍ ଯଦି ବର୍ଷା ହୋଇଯିବ ସେ ଛତା ଟାଙ୍ଗିକରି ତାଙ୍କୁ ନିଜକୁ ସୁରକ୍ଷିତ କରିବେ ବା ଯାହା ବହିପତ୍ର ସେମାନଙ୍କର ଅଛି ତାକୁ ବି ସୁରକ୍ଷା କରିବେ। ଆଉ ସରକାରଙ୍କୁ ମୁଁ ଏତିକି କେବଳ ଅନୁରୋଧ କରିବି, ଯଦି ଏ ଅନୁଷ୍ଠାନଟି ପୁରୁଣା ଅନୁଷ୍ଠାନଟି ପୁନରୁଦ୍ଧାର ହୋଇପାରନ୍ତା ଏବଂ ଏ କୋମଳମତୀ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା, ଏତିକି ମାତ୍ର ମୁଁ କାମନା କରୁଛି ସରକାରଙ୍କ ପାଖରେ। ଯେତେ ଶୀଘ୍ର ପାରିବେ ସେ ଯଦି ଘରକୁ ନିର୍ମାଣ କରିଦେଇପାରିବେ ତାହେଲେ ପିଲାମାନଙ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମେ ମଧ୍ୟ ବିପଦମୁକ୍ତ ହୋଇପାରିବୁ ବୋଲି ଆଶା କରୁ। ଏଠି 8ଟା କ୍ଲାସ୍ ହେଉଛି, 4ଟି ଶ୍ରେଣୀଗୃହ ରହିଛି,
ତେଣୁ ଯେତେବେଳେ ଇଏ ବହୁତ ପୁରୁଣା ସ୍କୁଲ, ଏ ସ୍କୁଲ ପୁରା ଛପର ଉଡ଼ିସାରିଲାଣି, କିନ୍ତୁ ସରକାରଙ୍କର ଏସବୁ ବାବଦରେ କିଛି ଚିନ୍ତା ନାହିଁ। ପିଲାମାନେ ଯେତେବେଳେ ସ୍କୁଲକୁ ଆସୁଛନ୍ତି, ଆମେ ବି ଘରେ ଅଭିଭାବକମାନେ ଶାନ୍ତିରେ ରହିପାରୁନୁ। ଆମ ପିଲେ ଗଲେ କ'ଣ ହେଲା କ'ଣ ନାହିଁ, କେଉଁଠି ବସିଲେ, ତା'ପରେ ପୋଖରୀର ବି ମାନେ ବାଉଣ୍ଡରୀ ବି ସ୍କୁଲରେ ନାହିଁ, ପୋଖରୀ ବି ତା ପାଖରେ, ଯେ ସିଏ ବି ବହୁତ ଅପରିଷ୍କାର, ମାନେ କାହାର ସେବାବଦେ ବି ଦୃଷ୍ଟି ନାହିଁ। ସରକାରଙ୍କର ଯେଉଁ ପ୍ରକାର ନୀତି ନିୟମ, ପିଲାମାନେ ମେଲାକୁ ଯିବେନି, ପିଲାଙ୍କର କିଛି କ୍ଷତି ହୋଇଗଲେ ଶିକ୍ଷକମାନେ ଦାୟୀ ରହିବେ, ସେଇ ଦୃଷ୍ଟିରୁ ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। 252 ଜଣ ପିଲା ବର୍ତ୍ତମାନ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ଅସୁରକ୍ଷିତ ଭାବରେ ଆମେ ଏଇ ଯେଉଁ ଭଗ୍ନ ଘର ସବୁ ପଡ଼ି ରହିଛି, ସେଇ ଜାଗାକୁ ବି ଯଦି ପିଲା ପଳେଇଲେ କିଛି କାହାର କ୍ଷତି ହେବ, ତାହେଲେ ବି ଶିକ୍ଷକ ଦାୟୀ ରହିବ। ସେଥିପାଇଁ ଆମେ ସରକାରଙ୍କ ପାଖକୁ ବାରମ୍ବାର ଦାବି କରୁଛୁ ଘର ଦେବା ପାଇଁ। ଦାୟୀ ନିଶ୍ଚିତ ଭାବରେ ବିଭାଗୀୟ କର୍ତ୍ତୃପକ୍ଷ ଟିକିଏ ଯଦି ଧ୍ୟାନ ଦିଅନ୍ତେ, ତାହେଲେ ଏ ସମସ୍ୟାର ସମାଧାନ ହୋଇପାରନ୍ତା। କେବେ ଏ କୋମଳମତୀ ଶିଶୁମାନଙ୍କ ଉପରେ ପ୍ରଶାସନର ନଜର ପଡ଼ୁଛି, ଆଉ କେବେ ଏମାନେ ଛତା ତଳୁ ବାହାରି ଶ୍ରେଣୀଗୃହରେ ପାଠ ପଢ଼ୁଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ବସନ୍ତ ଖଣ୍ଡାୟତରାୟଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।